बड़ भाई मझे भाई तो अरे तू जानू बधु से मते भारी भल पाती कौन भावती मुझे जानी किंतु ए लता मत बहुत भल लगे पंद्रह खाया मत बहुत भोग दे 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 भाई खाली सेमिटी को निकाल बनी ए भाई सब तो राखी बुले राखी काना परिवर्ते तमे मते मो बाहागर को नाली कांची पाटा दबो बोली कहउतिलो हेले तोर हां मुता निजो नाली कांची पाटा देबी हां निश्चय तते नाली कांची पाटा देबी Oh,
la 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 la
ଆମ ସାନ ବାବୁ କେତେ ଭଲ କହିଲ ତାଙ୍କ ଭଳି ପିଲାର ମନକୁ ଏ ଘରେ କେହି ବୁଝିଦେବି। ହଁ ଯେ ହେଲେ ସାନ ଭାଇ ଏବେ ବେକାରୀ ବୁଲୁଛନ୍ତି ଯେତେ ଭଲ କାମ କଲେ ବି ତାଙ୍କୁ କେହି ଭଲ କହୁନାହାନ୍ତି। ଏ ସବୁ ତମ ବଡ ଭାଉଙ୍କ ପାଇଁ ହଉଛି ସେ ଦିନ ରାତି ବାବୁଙ୍କ କାନକୁ ପଡୁଛନ୍ତି। ହଁ ଦେଇ ତୁମରି ପାଇଁ ଏ ଘରେ ମୁଁ ପଡ଼ିରହିଛି ତାହେଲେ ତମ ବଡ ଭାଉଙ୍କୁ ଦେଇକି ଦେବାନି ନା ମୁଁ ଏ ଘର ପାଇଁ ଚାଲିଯାଆନ୍ତି। କାଇଁ ଏବେ ଘର ଯାଇକି ଯାଉନ ନା ଦେଇ ତମକୁ ଛାଡ଼ି ମୁଁ ଯାଇପାରିବିନି। ମୁଁ ପରା ଆଜି ତୁମକୁ ସବୁ ସତ କଥା କହିବାକୁ ପଡ଼ିବ। ଆଉ ତମେ ଯଦି ଭଲ ରବାଅ ତେବେ କଣ ପାଇଁ ମହାତରୁ ତମ ଛାଡ଼ି ନିଜେ କରିଦିଅ ଘର ଲୋକଙ୍କୁ ଲୁଚାଇ ଭଲ ଜିନିଷ ଖାଇବାକୁ ଦିଅ। କୁହ ଦେଇ କୁହ। ଆଉ ମୋ ଦେହ ପା ଖରାପ ହେଲେ ତମ ଆସି ଲୁଣ ଧରିପାରେ କାହିଁକି କୁହ ଦେଇ। ତମେ ଏସବୁ ସହିପାରିବନି ସତ କଥାଟା ବି କହିପାରିବନି କାରଣ ମୁଁ ଚାକର ଆଉ ତମେ ମାଲିକାଣୀ। ସେ ବିଷୟରେ ଲୋକ ଜାଣିଲେ ହସିବେ। କେମିତି ଆଉ ପଦେ କହିବୁ ମୁଁ ତ ଜାଗାରେ ଜବର କଥା ତମେ ସବୁ କର ଦେଖ ତମ ବିବାହ ରାଶିରେ ସରିଲାଣି ଏହାପରେ ପରେ ଚାକର ସହିତ ମିଳାମିଶା କରିବାଟା ତମ ପକ୍ଷରେ ଯଦି କ୍ଷତିକାରକ ଆମ ପକ୍ଷରେ ସେତିକି ବିପଦଜନକ। ତାପରେ ଏବେ ଯଦି ବଡ଼ ପକ୍ଷ କାହାକୁ ଯାଏ କିଛି ଅସୁବିଧା ହଉନି ବାବୁଆଣୀ। ମାନେ ମାନେ ତୁମ ବାହାଘର ବେଳକୁ ଠିକ କେମିତି ଆମ ଘରେ କଥା ପହଞ୍ଚିବ। ଗୋଟେ ମୁସଲମାନ ଟଙ୍କା ସହିତ ସମ୍ପର୍କ ଥିଲା ଆଉ ଏ କଥା ଜାଣି ଆମ ବାବୁ ତମକୁ ତ ବିବାହ କଲେ। ପ୍ରତିବଳି ଥିବା ଏତେ ଦିନ ପୁରୁଣା ଘୁମର କଥା ମନେ ରଖୁଛି ହେଲେ ବୁଝିନିଅ ଏତେ ସଫା ହୋଇ ସଭାବାର ଉପଦେଶ ତାହେଲେ ଲୋକ ହସିବେ ଆସୁଛି। କେବଳ ତମର ପାଇଁ ଗୋଟେ ଚାକର ଅଛି ମୁହ ବହିଯାଉଛି। ଏଟା ବର୍ଷ ସମୟରେ ବିବାହ ସ୍ଥିର କରିବା ପରେ ଗୋଟେ ଚାକର ପାଖରେ ତୁମେ ପ୍ରେମ ବିଷୟ କରୁଛ। ନିଜ ମାପ କାଟିନି ତମେ ସାରା ଦୁନିଆକୁ ମାପିବାକୁ ଚେଷ୍ଟା କର। ତମର ନାଦିଆଟିକୁ ମୋ ଭାଇ ଭେଟ କରି ଯାଇପାରନ୍ତି କିନ୍ତୁ ଏ ଲତା ନୁହେଁ। ଏ କଥା ମନେ ରଖିଥାଉଛନ୍ତି। ଆଜି ତାଙ୍କର ଦିନ କଣ ତୁ କେତେବେଳେ ଆସିଲୁ? ବୁଢ଼ାବୁଢ଼ୀ ତୁମର କିଛି ତ ଶୁଣିବୁ ଆଉ ସେ କଥା ଶୁଣିବୁ ଦୋକାନ କହିପାରୁନି। ଅଫିସର ବଡ଼ ବାବୁ କଲା ଧରିପାରି ସେ ବର୍ତ୍ତମାନ ମୋ ପାଖକୁ ଅଫିସକୁ ଫୋନ କରିଥିଲେ। ସେ ମୋର ଚିହ୍ନା ଲୋକ ବୋଲି ମତେ ଜଣେଇଲେ। ଆଉ ଯଦି ହେଇଥାନ୍ତେ ସେ ଭଗବାନ କେମିତି ମୁଁ ବୁଝେଇଥିଲି ପିଲାଟାକୁ ତମେ କରିବୁ
ଭାଇ କେବଳ ତମେ। ଗାଁ ତ ଅଫିସରେ ମଣିଷ କଥା ତଳ ପଡ଼ିଯାଉଛି। ପଇସା ଲାଗ ଆରେ କଣ କରିବି? କଣ ତଣ୍ଟି ଯିବି ବୁଝି ବୁଝି ମାରିଦେବି। ସେ ବୁଝୁନି। ଆଉ ଶୁଭ ତାପରେ ବିକିଯିବ। ଆରେ ବୋଉ ନାଇଁ ଆଉ ନୁହେଁ। ଆଉ କାହାରି କଥା ମୁଁ କହିପାରିବିନି। ଆଜି ଆସୁଛେ କଥା ସବୁ ସତରେ ଦେବି। ତାପରେ ବିଶ୍ୱାସୀ ଆରାମସେ ଶୋଇଯିବି। ସବୁ ସମସ୍ୟାର ସମାଧାନ ହେଇଯିବ। ଏ ବୋଉ ଏଠି କଥା ବର୍ତ୍ତମାନ ବଡ ସମସ୍ୟା ନହେଲେ ବୋଉ ବର୍ତ୍ତମାନ ବଡ ସମସ୍ୟା ହଉଛି ଲତାର ବାହାଘର ହବ କେମିତି? ଆଜି ପର୍ଯ୍ୟନ୍ତ ଲତା କିଛି ଯୋଗାଡ଼ କରିପାରିବି। ଏମିତି ବାହାଘର ହବ ମୁଁ ଭାଇ ଲତାର ବାହାଘର କେତେ ଟଙ୍କା ଖର୍ଚ୍ଚ ହବ? ମୋ ଭାଗ ମୁଁ ଦେବି। ହଁ ଲତାର ବାହାଘର ପ୍ରାୟ ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆମ ଭାଗକୁ 35,000 ଟଙ୍କା ଦେଇଦେବି। ଆରେ କଣ କହିଲୁ? କଣ କହିଲୁ ତୁ? ଏ ଭାଗ ତମର ଠିକ କରୁଛନ୍ତି ବୋଉ। ହଁ ଆମେ ବି ଆମ ବାବା 35,000 କଳ୍ପନା ବାପାଙ୍କ ସମ୍ପତ୍ତି ଯେତେବେଳେ ଏଠି ପୁଅଙ୍କ ଭିତରେ ତିନି ଭାଗ ହେଇ କରିଛି। ତାର ଭଉଣୀର ବାହାଘରଟା ତିନି ଭାଗ ସମ୍ପତ୍ତି ଯାଇଛି। ହଁ ଭାଇ ଦେଖୁ ତାର ଭାଗ ସମ୍ପତ୍ତି ଆମକୁ ଦେଇଯାଉ। ଆରେ ଆମେ ତିନି ଭାଇ ଗୋଟିଏ ମା ଭିତରୁ ଜନ୍ମ ହେଇ ନାଇଁ ନାଇଁ ତମେ ହଉଛ ଏ ଘର କିଏ ବହୁ ସମାଜରେ ତମ ସ୍ୱାମୀ ଛିଡ଼ା ହେଇଛି। ତମେ ମତେ ଭୁଲିଯିବ ତମ ସ୍ତ୍ରୀ ମୁଁ ବି ଭୁଲିଯିବି ତମେ ମୋର ସ୍ୱାମୀ। ତାହେଲେ ତମର ଅବସ୍ଥା କଣ ହବ? बाहर हेलने खुशी बाहर आए आणि आकुरी खुशी କାହିଁକି ନା ମୁଁ ଜାଣିବାରେ ଲତାର ବାହାଘର ବନ୍ଦ ହେଇଯାଏ କେବଳ ତୋରି ପାଇଁ।
সিদ্ধান্ত নেব ଯେଉଁଥିରେ ଆମ ପରିବାର ତଥା ତୋର ସମସ୍ତଙ୍କର ମଙ୍ଗଳ ହବ। ରାତିରେ ମୁଁ ଏକୁଟିଆ କୋଉଠି ଶୋଇବି କହିଲୁ? ତୁ ପରା ମୋ ଦେହ ଖରାପ ହବ ବୋଲି ମତେ ଘଡ଼ିଏ ଶୋଇବାକୁ ଦଉନୁ। ଆଜି ମୁଁ ଘରୁ ଚାଲିଗଲେ କୋଉଠି କଣ ଖାଇବି କହିଲୁ?
रे तारा पतिजी बसरा भेंडिया प्रभु कोले नसुआइले ताकू निज न आसे तुमर सेई बहुता মরে যাইছি তোর প্রভু শুরু গাইছি তো মন পাই কইছিল দাদা করে থাকি ভাই ভাই বউ তু পরা নিয়ম খাইছালুনি মু পরা ঘরে রইবে লতা তু কান্নালো লতা তো বাবু ମୋ ପାଇଁ ପଇସା ଦରକାରୀ ମୁଁ ଏ ଘରକୁ ନିଶ୍ଚୟ ଆସିବି ଆସୁଥିଲ ବୋଉ আরে দেখো আরে বাবা তুই কিছু শুনি শুনি তোমার তুই কিছু শুনি বাবা मारा गाड़ी चलरा पुरी और गाड़ी अपुकी काई मारा गाड़ी चलरा पुरी और गाड़ी अपुकी काई पिलाटी बेलू तोर बेलार मु केते खेली हेले आज पर्यंत तते मु किसी मागी नथिली हेले आज गाँ खाली सहर गला बेले मु तते एतिकी मागुची तू मो बो को घंटे गोड़ाई रख प्रभु घंटे गोड़ाई रख आउ मते सहाय हो बाबू आज बारे कौन कौन घरे शुभ भाई तू राम भाई किसी कर सकते
ଜାନକୀ ମା ବହୁତ ଉତ୍ତମ ଛାଡ଼ିଛନ୍ତି। ନାଇଁ ଲୋ ଲବଙ୍ଗ, ମୁଁ ଆଜି ଗାଁ ଛାଡ଼ି ସହରକୁ ଚାଲିଗଲି। କଣ କହିଲୁ? ତୁ ଗାଁ ଛାଡ଼ି ସହରକୁ ଯିବୁ? ଦିନେ ଦି ଦିନ ଯାଇଯିବୁ କି ନାହିଁ, ପୁଣି ଆସି ଗାଁଟାରେ ବୁଲୁଥିବୁ। ନାଇଁ ଲୋ ଲବଙ୍ଗ, ଏଥର ମୁଁ ଶପଥ କରିଛି ଯେମିତି ହେଲେ ଲତା ବଳ ପାଇଁ 25 ଟଙ୍କା ଯୋଗାଡ଼ କରି ଗାଁକୁ ଫେରିବି। କେତେ ଦିନ ମୁଁ ଗାଁ ବୁଲି କହିଲୁ ମୋର ଭବିଷ୍ୟତ ଅଛି, କହିଲି ମୋର ଭବିଷ୍ୟତ ଅଛି ନାହିଁ। କିନ୍ତୁ ପୁଣି କଣ? କିନ୍ତୁ ପୁଣି କଣ? ଜଗନ୍ନାଥ ପାଖରେ ସାକ୍ଷୀ ରଖି କହୁଛି ଆଜିଠୁ ତୁ ମୋର ପତ୍ନୀ ହେଲୁ। ତୋର ମୋ ଗୋଟେ ସନ୍ଦେହ ହଉଛି ନା? ଏଇ କଣ କରୁଛୁ ଲବଙ୍ଗ? ଲବଙ୍ଗ ମୋର ଏ କାନ ପଡ଼ିବାର ପାଣି କହୁଛି କହିଲୁ। କହିଲୁ ସହରରୁ ଆସିଲା ବେଳେ ମୁଁ ତୋ ପାଇଁ କହିବି। ତୋର ମୋ ଉପରେ ବହୁତ ସନ୍ଦେହ ହଉଛି ନା? ହଉ ଠିକ ଅଛି, ମୁଁ ଏଇ ଜଗନ୍ନାଥ ପାଖରେ ଗୋଟେ ଆଉ ଥରେ ସାକ୍ଷୀ ରଖି ଦଉଛି ତୁ ମୋର ପତ୍ନୀ ହେଲୁ। ମୋର ସବୁ ମନେ ଅଛି ଯେ ଅତୀତ ପିଲାଦିନ ଖେଳ ଆଉ ସେ ଶାଢ଼ୀ ପିଲାଏ
Yes, Tata Yamasti. Onne eske şoban asti. Bilmeyen
Give me. No, Baba. ତମେ କଲେଜରେ କରୁଛି କେଇଟା ବର୍ଷ ପରେ ଗୋଟେ ଆଇଟି ଗୋଟେ ହୁଏ ଆରେ ତମେ ମାନେ ବୋର୍ଡ ଶିଖିଲ ତ ଗୋଟେ କାଲି ଜାଣିଛେ ଏ ପର୍ଯ୍ୟନ୍ତ ଦେଖା अरे पुलिस से देना चाहिए एक गवर्नमेंट सर्विस इसमें पाई गई मिलिटरी कमाल में तो में बाबा अभी मुझे खेलना पता कि तू नागरिक साथ खेलती कहेंगे गाइड तो बोले जिसको तो मन नहीं अरे 20 दिन का घर भागते भी नहीं देगी सर तो मुझे चिंता नहीं ऐसी मैं तो ऑफिसर का जी पनिशमेंट कर दो बाबा ये पनिशमेंट तो तुम करना काम करो अरे हमारी बुढ़िया ना तुमने मतलब करो भाई एक तो बुढ़िया है क्या हो ठीक है 1 2 3 हाँ एमती तुम जिला तरफ से आई ए आखो पाखो 50 खंड मोटर लोक मान देखिए कने रेट के 54 तक ऊपर केबे गाड़ी आक्रमण करता हां क्या करते लिटिल सेना बाबा ए अंतराणी भी आपको बारेगा मते मोटर मार तुम झियो भाई मते तू शासन करिबो चल भाई मां मो दोस्त कोन भाई मां मो दोस्त कोन काम ना करो नो तेरा मो दोस्त कोन हां कोई भी हेले आगो भाई गुड क्षमा कर दियो अरे हाँ ठीक है नितिन भाई मान कथा रे तम मन को वर्तमान क्षमा कर दादा अरे ताकू मिनिमम ये हफ्ता लोक पास के इसका हमारी को नीचे दिख रही है ये नहीं मां बाहर रहूँगी बाहर तो हमें तो मैं रहूँगी अपने तमें जीवन एकदम भल भाव जान गोटे साक्रिफाइस पर आम घर खबर मोर राष्ट्रीय परीक्षा परीक्षा शेष परीक्षा हो मोर किसी जांच नहीं तो बड़ा भाई विज्ञान तो बाहर आसंता 15 तारीख बाहर दिन सका तू आसी घर भाई तो बाहर
ଲତାକୁ ମୁଁ ଏ ଘରର ବୋହୂ କରି ଲତା ବାବା କିଏ? ଆରେ ସେ ବିଷୟରେ ତୁ ଚିନ୍ତା କରିବା ଦରକାର ନାହିଁ। ତୁ ଟିକେ ଭାବି ପାଇଲି ହେଲେ ବି କିଏ ମୋର ବି ବୋହୂ। ଆରେ ତୋ ସାଥିରେ ସେ ଜୀବନ ସାରା ରହିଲେ ବି ଅନ୍ତତଃ ପକ୍ଷେ ମୁଁ ବଞ୍ଚିଯିବା ପର୍ଯ୍ୟନ୍ତ ମୋ ପାଖରେ କିଏ ରହିବ। ତେଣୁ ତାକୁ ପସନ୍ଦ କରିବା ଦାୟିତ୍ୱ ହେଉଛି ମୋର। ବୁଝିଲୁ? ହଁ। ଆରେ ମଜା ତ ହବ। ପାଟି ତୁଲା କଣ ପାଇଁ? ହଁ ମୁଁ ଠାକୁର ଘରକୁ ଯାଉଛି। କାହାର ଯଦି ପାଟି ତୁଲା ନଥିବ ଓକେ। ବାହାରରେ ବାବା ଦେଖିଲି ଆଉ ବାବା ଯଦି ଆମ ବାବା ଘରକୁ ଆସିବେ ତାହେଲେ ଆମକୁ ଟିକେ ଚଳେଇଦେବେ। ଆଲୋଚନା କରିବୁ। ବାହାର କର କଣ ବାହାର କରିବୁ କଣ ଗୋଟେ ଅଛି ଗୋଟେ ଆରେ ଆରେ ଗୋଟେ ସିଗାରେଟ ନ ଟାଣିଲେ ଆରେ ମନ ମିଶା କିଛି ଠିକ ରହିବନି। ହଁ ପରା ଗୁରୁତର ବିଷୟରେ ଗୋଟେ ଆଲୋଚନା କରିବା ପୂର୍ବରୁ ସିଗାରେଟ ଖଣ୍ଡେ ନ ଟାଣିଲେ ଆଲୋଚନାଟା ଆଲୋଚନା ଭଳିଆ ଲାଗିବନି। ଆରେ ତୁ ପାଟି କର ନା ବାହାର କରିବୁ। ଆରେ ସିଗାରେଟ ରଖିଲେ ଆକୁ ଭଲ ଲାଗିବନି। ମୁଁ ଜାଣେ ପରା ତୁ ଯେତେ ସିଗାରେଟ ପିଇଥିଲେ ବି ମୋ ପକେଟରୁ ସିଗାରେଟ ପିଇବୁ ମୋ ସାଙ୍ଗରେ ମାର୍କେଟରେ ବୁଲିବୁ 5 ବଳ ଜୋତା ପିନ୍ଧିବି ମୋ ଜୋତା ପିନ୍ଧି ମାର୍କେଟରେ ବୁଲିବା ତ ଭଲ ଶାନ୍ତି। ଆରେ ବୁଝିଲୁ ଭାଇ ଆମ ଦୁଇ ଭାଇଙ୍କ ଭଲ କିଣି କରୁଛ ତାପରେ ଦୁନିଆ ଭିତରେ ଏମିତି કોઈ ଭାଇ ଅଛନ୍ତି ଏକାଠି ମଦ ପିଇ ଏକାଠି ମଦ ପିଅନ୍ତି ଏକାଠି ବସନ୍ତି ଏକାଠି ଫିଲ୍ମ ଦେଖନ୍ତି। ଆଉ ଆଲୋଚନା ବିଷୟଟା କଣ ଥିଲା ଭାଇ? ଓ ଲତା ଚୋର ଭାବିଥିଲି। ଆରେ ମୁଁ ସେଇ କଥା ଭାବୁଛି ବାପା ମୋ ପ୍ରତି ନିହାତି ଅନ୍ୟାୟ କରୁଥିଲି। ସେ ଲତାକୁ ମୁଁ ଜାଣିନି ଚିହ୍ନିନି। ମୁଁ ଜାଣିଲା ପରା ଯେତେ ଯାହା ପିଇଲେ ବି ଲାଷ୍ଟ ଦୁଇ କପ୍ ଲତା ଜାଣିନି। ଖଣ୍ଡିଆ ଭିଡ଼ିଓ ଖଣ୍ଡିଆ ସିଗାରେଟ ଯୋଉ ଅଦା ଥାଏ ଫୁଲ ସିଗାରେଟ ଫୁଲ ସିଗାରେଟ ଅଦା ନଥାଏ। ଆରେ କଥାରେ ନାହିଁ ଭିଡ଼ିଓ ନିଶାଟା ସୂତା ତଳକୁ ଆଉ ସିଗାରେଟର ନିଶାଟା ରେଖା ତଳକୁ। ସେତେବେଳେ ଛିଡ଼ା ହେଇଛ କଣ ହେଇଛି? ଦି ଜଣ ପାଟି ଫୁଟି ଫୁଟି ହେଇଛ। ଆରେ କଣ ହେଇଛି? ଆରେ ତମ ଗାଲ କାହିଁ ଫୁଲା ଦେଖା ହଉଛି? କଣ ହେଇଛି?
ଆଚ୍ଛା ହଁ ସିଦ୍ଧାନ୍ତ ଆଦର୍ଶ ତମମାନେ ଘରେ ତୁ ଯା ମୁଁ ବଞ୍ଚରେ ଟିକେ ତୁମରେ ଖାଇବା ଆପଣ ଶୀଘ୍ର ଆସନ୍ତୁ ଅଟୋ ବି ଗଲେ ଯେ ଆରେ ଏ ଘରେ କଣ ସିଗାରେଟ ବାସନା ହଉଛି ତମେ ପିଇଛ ଖୋଜିଆ ସିଗାରେଟ କରୁଛୁ আরে সিগারেটের ফুল পাচ্ছেন তোমার বলবো তোমার সিগারেট ফুল অর্ডার এসছে তখন বই যে তার চাকরি করার ভিতরে গোটে ড্রপ মদন কিনি সিগারেট ফুল ও বাবা କିଛି ନ ବୁଝି ଖାଲି ଭାଇଙ୍କ ଉପରେ ରାଗୁଛନ୍ତି ଆଜି ଆପଣଙ୍କୁ ଦେଖିବା ପାଇଁ ମେଜର ମଉସା ଆସିଥିଲେ ଓ ତ ମେଜର ମଉସା ଆସିଥିଲା ଆପଣ ତ ନଥିଲେ ସେ ଆସି ଫେରିଗଲେ ଆଚ୍ଛା ଠିକ ଅଛି ଚାଲୁ ଆଚ୍ଛା ତମେ ଦି ଭାଇ କଥା କହୁନ ବାବା ସାନ ଭାଇ ଓ ବଡ଼ ଭାଇ ମୌନ ମତେ କହିଛନ୍ତି ଆଗ ବଜାରରେ କଥା କହିବେନି ହଁ ଆଦର୍ଶ ସିଦ୍ଧାନ୍ତ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ଏଇଭଳି ଭାବରେ ମୋ ମୌନ ବ୍ରତ ଥିବ ଆଚ୍ଛା ଠିକ ଅଛି ମୁଁ ଆସୁଛି ଭାଇ এই মৌন ব্রত ହେଇଯାଉଥିଲା ମୁଁ ତମକୁ ସମାଜ କହିବି 14 ଟଙ୍କା ନଥିଲେ
ये तो मुझे बोले बोल रही तो आगे से समाज में बोल रही ना बहुत तो पता नहीं अब फाइनल देखो तो रमेश और तुझे पुनारा तो ये मोदी को बुझे तो चेष्टा करो तो बोल भाई अरे ये मुझे क्या यार लोटा बड़ा वाला हो टंका जुगाड़ ହେଇପାରିବ ମୁଁ ଯାଉଛି ବଡ଼ କିଛି ଆଚ୍ଛା ମନା କରୁଛି अरे तभी तो आगे नहीं चल बोली ए सारा ने मुझे का मुकुल है अरे बाबा को बोल रहा है को टंका को चोरी कर जाए बड़ा ଲତା ଠିକ ହୋଇଛି ଦେଖୁ ପ୍ରଭୁକୁ ଫେରିଲେ ଆମେ ଲତାର ବାହାଘର ଧୁମଧାମ କରିଦେବା ଆମେ ପାଉ ତା ବାହାଘର ଅଟକିଯିବ ଠିକ ଅଛି ଆଉ ଗୋଟେ ଭଲ ଭଲ ଭାବୁଛନ୍ତି କି ଲଗାଣ ବାହାଘର ଠିକ କରିବା ଏଇ ବାହାଘର ଘରେ କହୁଛି ବାହାଘର ଆସନ୍ତାକାଲି ହବ ଆଉ ଖାଇ ପଡ଼ନ୍ତୁ नहीं वो ये टकर वो बाहर रखा चली गई बनी काहे तू ये टकर है बड़ी तो भाई तू नोने नोने वो तो खूब कर यार तू वो चोरी कर यार तू नोने वो तो धोखे कर यार तू ये टकर तो खेल दे हां वो जो कॉपी नहीं होती अरे ये टकर वो बाहर रखा चली गई बनी ये टकर तो फोटो खेल दे वो
ତାକୁ ପେପରରେ ଲେଖିଥିଲେ ଆଉ ମୁଁ ମୋର ଗୋଟିଏ ପିଟିଲି ବିକ୍ରି କରିଦେଇ 40,000 ଟଙ୍କା ନେଇ ଆସିଛି। ଗୋଟିଏ ପିଟିଲି ବିକ୍ରି କରିଦେଲେ ତ ମଣିଷଟା ମରିଯିବନି। ଯଦି ଅଦରକାରୀ ଜିନିଷଟା ବିକ୍ରି କରିଦେଲେ ମୋ ସ୍ତ୍ରୀକି ବାହାଘର ତାହେଲେ ଏଥିରେ କ୍ଷତି କଣ? ସେଇଥିପାଇଁ ମୁଁ ଘରୁ 7 ଦିନ ହେଲା ବାହାର ଆଉ ଠିକ ଜାଣିଥିଲି ମୋ ସ୍ତ୍ରୀର ବାହାଘରଟା ଭାଙ୍ଗିଯିବ। ଗୋଟେ ବିରାଟ ଗୋଟେ ମୋ ମୁଣ୍ଡରୁ ଓହ୍ଲେଇଗଲା। ଏ ଦେଇ ତମେ ଛିଡ଼ା ରହିବା କାହିଁ କହିଲ? ଯାଅ ଯାଅ, ଆରେ ଘର ଭିତରକୁ ଯାଅ, ମୁଁ ଆସୁଛି। ଚାକରଟା ଯେତେ ଯାହାହେଲେ ବି ତମ ସହିତ କଣ ମୁଁ ବଡ ହେଇପାରିବି? କହିଲ ଦେଇ ପୁଣି ବଡ ଲଗାଇ ଆକାଶରେ ଉଡ଼ିଦେବି, ସେ କଣ ପୁଅ କୋଇଲି ସଙ୍ଗେ ସମାନ? ମୁଁ ଆଜି କିଛି କରିବିନି, ତୋ ଦାଣ୍ଡରେ ମୁଁ ଲୁଚି ରହିବାକୁ ଚାହେଁନି। ମୁଁ ଆଜି ମୋ ମନ ଇଚ୍ଛା ତତେ ସବୁ କିଛି ଦେବି। ଭଲ ପାଇବାକୁ ତମେ ଏତେ ଛୋଟ ଆଖିରେ କେମିତି ଦେଇ ଭଲ ପାଇଛ ତ, କିନ୍ତୁ ତମର ଏ ରକ୍ତ ମାଂସ ଦେହକୁ ନୁହଁ ତୁମେ ମୋର ଦେଇ ଦେଇଛ। ଶାସନ କରି ମତେ ବିଡ଼ି ପିଇବାକୁ ମନା କରେ, ଖାଇବାକୁ ଦେଇ ମତେ ମୋ ପାଖରେ ବସି ଜଗି ରହେ। ଅଧା ରାତିରେ ମୋ ଦେହରୁ କମଳ ଧରି ଆସିଲେ ଘୋଡ଼ାଇ ଦେଇ ମତେ ଶୁଆଇ ଦେଇ ମଝିରେ ମଝିରେ ପହଞ୍ଚିବି ଆଉ ସେଇଠି କିଛି ଦିନ ରହିବା ସୁଯୋଗ ଦେବେ। ଆଉ ମୁଁ ତୁମକୁ ମନେ କରି ଦେଖିବି ଆଉ ତୁମ ସାଙ୍ଗରେ ରଖିବି ଆଉ ମନ କରିଯାଇଥିଲେ ପୁଣି ଏସବୁ ଫେରି ଆସିବି।
ଏ ସହରରେ ମୁଁ ଗୋଟେ ଛୋଟ ହୋମଗାର୍ଡ ଚାକିରିଟେ କରିଛି ହେଲେ ଏ ସହରଟା ଆମ ଗାଁ ନୁହେଁ ମୁଁ ଅଣ୍ଡାଳି ଦେବି ଆଉ ତୋ ଦେବ ଭାଇକି ଆଜି ଆଣିବି ବାବା ତୁ କଣ ଭାବୁଛୁ ଆଉ ତୋ ଦେବୁ ଭାଇଟା କିଛି ଦେବ ବୋଲି